ଝିଅ ଥଲ ଏବେ ବୋଉ ହେଇଗଲ ଆଉ ଡେରି କାହିଁକି? ଏଠି ତ ସମସ୍ତେ ଗୁରୁଜନ ମାନେ ଅଛନ୍ତି, ଆଗ ମତେ ମୁଣ୍ଡିଆ ମାର। ଭାବୁଛି ପରୀକ୍ଷା ନେବା ପାଇଁ କିଏ ବୋଧେ ମୋ ଜୀବନଟାକୁ ଠିକଣା ଦେଇଦେଇছিল, ଯୋଉ ଠିକଣାରେ ମୋ ନାଁ ଗାଁ ସବୁ କିଛି ଲେଖା ହେଇଥିଲା। ଆରମ୍ଭରୁ ଶେଷ ଯାଏ କେବଳ ପରୀକ୍ଷା ହିଁ ପରୀକ୍ଷା ଭଗବାନ ମୋ ଆଖିକୁ ଧୂଳି ଫିଙ୍ଗିଛନ୍ତି, ସେ ସମୟ ମୋ ଆଖିକୁ ଧୂଳି ଫିଙ୍ଗିଛି। ଏ ଶ୍ରାବଣୀ ତୁ ଏମିତି ଭାବରେ ମୋ ଆଖିକୁ ଧୂଳି ଫିଙ୍ଗି ଦେଲୁ ଯେ ଏ ଦୁନିଆଟା ମତେ ବେଶ ଭଲ ଦେଖାଗଲା। ଆମ ହଜି ଯାଇଥିବା ସମ୍ପର୍କ, ଆମ ମନ ତଳର କଥା ବେଶ ମତେ ସଫା ସଫା ଦେଖାଗଲା। ପିଲାବେଳେ ପରା ତୁ ଏମିତି ମତେ କେତେ ମାରୁ, କେତେବେଳେ ଚକଲେଟ ପାଇତ, ଆଉ କେତେବେଳେ କଣ୍ଢେଇ ପାଇ। ନାଇଁ ପାଖରେ ମୁଁ କାନ୍ଦୁନି, এই দুঃখ দুনিয়াটা ମୋ ସହିତ ସେଲ୍ଫ ପରେ ସେଲ୍ଫ ନଉଛି। ମୁଁ ଦୁଃଖରେ ବି ହସେ, ସୁଖରେ ବି ହସେ। ଏ ଶ୍ରାବଣୀ ତୁ ପରା ଭଲ ଗୀତ ଗାଉ, ଭଲ କଳାକାର ବୋଲି କହୁ, ହେଲେ ତୋ ସହିତ ଆଜିଠାରୁ ଦେଖା ହବ କି ନ ହବ ସେ କଥା ମୁଁ ଜାଣିନି। ହେଲେ ତୋ ସହିତ ଯେବେ ବି ଦେଖା ହବ ମୁଁ ତତେ ପଚାରିବି, ଶ୍ରାବଣୀ ତୁ ତ ଶାଶୁ ଘରେ କେମିତି ଅଛୁ? ଆଉ ତୁ କହିବୁ ଭଲରେ ଅଛି ଭାଇ। ଶାଶୁ
ବୋଇ